ନାବାଳକକୁ ବାଇକ୍ ଦେଇ 26,000 ଟଙ୍କା ଫାଇନ୍ ଗଣିଲେ ଗାଡ଼ି ମାଲିକ। ଗତକାଲି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡରେ ସ୍ଥାନୀୟ ଝିମିରିପାଳି ପାଖ 149 ନମ୍ବର ଜାତୀୟ ରାଜପଥରେ ପାଲଲହଡ଼ା ପୋଲିସ ଏବଂ ତାଳଚେର ପରିବହନ ବିଭାଗ ପକ୍ଷରୁ ମିଳିତ ଭାବେ ଯାନବାହନ ଯାଞ୍ଚ ଚାଲିଥିଲା। ସେହି ସମୟରେ ଜଣେ ନାବାଳକ ମୋଟର ସାଇକେଲ ଚଳାଇ ଆସୁଥିବା ଦେଖି ପୋଲିସ ତାଙ୍କୁ ଅଟକାଇଥିଲା। ଏଥିସହ ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି କାଗଜପତ୍ର ମାଗିବାରୁ ନାବାଳକ ଜଣଙ୍କ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ଏନେଇ ମୋଟର ଆକ୍ଟ ଅନୁଯାୟୀ ଗାଡ଼ି ମାଲିକଙ୍କ ବିରୁଦ୍ଧରେ ତାଳଚେର MVI 26,000 ଟଙ୍କା ଫାଇନ୍ ଲଗାଇଥିଲେ। ଏଥିସହ ସାଙ୍ଗେ ସାଙ୍ଗେ ଫାଇନ୍ ଟଙ୍କା ଦେଇ ନପାରିବାରୁ ପୋଲିସ ଗାଡ଼ିଟିକୁ ଜବତ କରି ଥାନାକୁ ନେଇ ଆସିଥିଲେ। ଜବତ ହୋଇଥିବା ଗାଡ଼ିର ମାଲିକ ସ୍ଥାନୀୟ ସିଡିଙ୍ଗ ଗ୍ରାମର ଅନିଲ କୁମାର ଜେନା ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।